ପ୍ରିୟମାନେ, ପରମେଶ୍ୱର ଆମକୁ ଇଚ୍ଛା ଶକ୍ତି ଦେଇଅଛନ୍ତି। ସେହି ଇଚ୍ଛା ଶକ୍ତିକୁ ଆମେ କ'ଣ କରୁଛୁ? ଦୁର୍ବ୍ୟବହାର କରୁଛୁ। ଯାହାକୁ ପରମେଶ୍ୱରଙ୍କର ମହିମା, ପ୍ରଶଂସା, ଗୌରବ କରିବା ନିମନ୍ତେ ବ୍ୟବହାର କରିବା କଥା, ସେହି ଇଚ୍ଛା ଶକ୍ତିକୁ ଆମେ ଦୁର୍ବ୍ୟବହାର କରୁଛୁ। କେମିତି? ଆମେ ଜାଣିଛୁ ଯେ ପରମେଶ୍ୱର ଗର୍ଲଫ୍ରେଣ୍ଡ ବୟଫ୍ରେଣ୍ଡକୁ ସପୋର୍ଟ କରନ୍ତି ନାହିଁ। ଏହି ସମସ୍ତ ପାପ ଅଟେ। ମୂର୍ତ୍ତି ପୂଜା କରିବା, ଚୋରି କରିବା, ହତ୍ୟା କରିବା, ପର୍ନୋଗ୍ରାଫି ଦେଖିବା, ଅଶ୍ଳୀଳ କଥା କହିବା, ଅଶ୍ଳୀଳ ଦୃଷ୍ଟିରେ ଦେଖିବା, ଏପରି ବିଭିନ୍ନ ପାପ ଗୁଡ଼ିକ ଯେଉଁଟା ଅଛି, ସେଇଟାକୁ ପରମେଶ୍ୱର ଘୃଣା କରନ୍ତି। ଆମେ ଜାଣିଛୁ, ତଥାପି ଆମର ମନ ଯେମିତି ଚାହିଁଲା ଆମେ ସେମିତି କରି ଚାଲିଲେ। ମନେ ରଖିଥାନ୍ତୁ, ସମସ୍ତ ବିଷୟ ପରମେଶ୍ୱର ବିଚାରରେ ଦେଖେଇବେ। ଆପଣଙ୍କର କର୍ମ ଅନୁସାରେ ସେ ଆପଣଙ୍କୁ ଫଳ ଦେବେ। ନିଷ୍ପତ୍ତି ଆପଣଙ୍କୁ ନେବାକୁ ପଡ଼ିବ। ପ୍ରିୟମାନେ, ସୁଯୋଗ ଅଛି, ବର୍ତ୍ତମାନ ସୁଯୋଗ ଅଛି। ମନ ପରିବର୍ତ୍ତନ କରନ୍ତୁ, ଯୀଶୁଙ୍କୁ ପ୍ରଭୁ ଏବଂ ଉଦ୍ଧାରକର୍ତ୍ତା ରୂପେ ଗ୍ରହଣ କରନ୍ତୁ, ରକ୍ଷା ପାଇବେ। ବାକି ଆପଣଙ୍କର ଇଚ୍ଛା। ଫେରି ଆସନ୍ତୁ ପ୍ରିୟମାନେ, ଫେରି ଆସନ୍ତୁ। ଆମେନ୍।